ହାଏ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ବନାଉଛି ମୁଁ ଅଣ୍ଡା ଆଳୁ ତରକାରୀ। ଅଣ୍ଡା ପାଇଁ ନେଇଛି ଚାରିଟା ଅଣ୍ଡା, 2ଟା ଆଳୁ ନେଇଛି ଦେଖନ୍ତୁ। ତାପରେ ମସଲା ପାଇଁ ନେଇଛି ଜିରା, ଲଙ୍କା, ପିଆଜ, ରସୁଣ ସବୁ ବାଟିକି। ତାପରେ କଢ଼ାରେ ଏପଟରେ ଅଣ୍ଡା ପକାଇଦେଲି। ଅଣ୍ଡା ଭଲରେ ଟିକେ ଭାଜିଦେବି ଦେଖନ୍ତୁ। ତାପରେ ଟିକେ ଲୁଣ ପକାଇଦେଲି। ତାପରେ ଭାଜିଦେଲି ଭଲରେ ଭଲରେ, ଭାଜିକି ଆକୁ ବାହାର କରିଦେଲି। ତାପରେ କଢ଼ାରେ ପକାଇବା ଆମେ କ'ଣ ନା ତେଲ। ତେଲ ଟିକେ ଗରମ ହେଇଗଲା, ତାପରେ ପକାଇବା ଟମାଟର। ଟମାଟର ପକାଇକିନି ତାକୁ ଟିକେ ଗୋଳେଇ ଦେଇକି ତାପରେ ଦେବା ଆମେ ଅଦା, ରସୁଣ, ଜିରା, ଲଙ୍କା ବାଟିକି ରଖିଛି। ତାପରେ ଟିକେ ଦେଇଦେଲି। ଦେଇ ଦେଇକି ଆକୁ ଭଲରେ ଗୋଳେଇବି। ଗୋଳେଇ ସାରିବା ପରେ ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତାପରେ ଦେଖନ୍ତୁ, ଏମିତି ଟିକେ ଗୋଳେଇ ଦେବି ମୁଁ। ଗୋଳେଇ ସାରିବା ପରେ ଦେଖନ୍ତୁ, ଏମିତି ଏମିତି ପୁରା କେତେ ସୁନ୍ଦର ଲାଗୁଛି। ତାପରେ ମସଲା ଏମିତି ଟିକେ ହେଇଗଲେ ତାପରେ ଦେଇଦେଲି ଲୁଣ। ତାପରେ ଦେଇଦେବି ଟିକେ ହଳଦୀ। ହଳଦୀ ଟିକେ ଦେଇ ଦେଇ ସାରିଲା ପରେ ତାକୁ କ'ଣ କରିବି ନା ଗୋଳେଇବି। ଗୋଳେଇ ଦେଇକି ତାପରେ ମୁଁ ରଖିଛି ଏପଟରେ ଆଳୁ, ଯେଉଁ ସିଝେଇକି ରଖିଥିଲି, ଆଳୁ ସିଝା ପକାଇଦେବା। ଆଳୁ ସିଝା ପକାଇ ସାରିବା ପରେ ଆକୁ ଭଲରେ ଗୋଳେଇବା। ଗୋଳେଇ ସାରିବା ପରେ ଟିକେ ଏମିତି ହେଇଗଲେ ଦେଖନ୍ତୁ, ମସଲା ଟିକେ ଜରିଗଲେ ତାପରେ ପକାଇଦେଲି ଟିକେ ଗରମ ମସଲା। ଗରମ ମସଲା ଦେଇକି ଟିକେ ଭଲରେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ଆକୁ ତାପରେ କ'ଣ କରିବି ନା ଟିକେ ପାଣି ଦେବି। ପାଣି ଦେଇକିନି ଛାଡ଼ିଦେବି କିଛି ସମୟ। ଟିକେ ପାଣି ଦେଇଦେଲି। ଦେଇ ଦେଇକି ଆକୁ ଗୋଳେଇ ଦେବି। ଗୋଳେଇକିନି ଛାଡ଼ିଦେବି କିଛି ସମୟ। ତାପରେ ଆକୁ ଏମିତି ହେଇଗଲା ଦେଖନ୍ତୁ, ଟିକେ ହେଇଗଲା। ତାପରେ ଆକୁ ଢାଙ୍କିକି ଘୋଡ଼େଇ ଦେବା। ଘୋଡ଼େଇ ଦେଇ ସାରିଲା ପରେ କିଛି ସମୟ ଭିତରେ ବାହାର କରିଦେବା। ଦେଖନ୍ତୁ, ତରକାରୀ ଫୁଟିଲାଣି ଫୁଟିଲାଣି। ତାପରେ କ'ଣ କରିବା ନା ଯେଉଁ ଅଣ୍ଡା ରଖିଛି, ଅଣ୍ଡା ଭାଜିକି ରଖିଥିଲି, ଅଣ୍ଡାକୁ ପକାଇଦେବା। ତାପରେ ଅଣ୍ଡା ପକାଇ ସାରିବା ଭିତରେ ଦେଖନ୍ତୁ, ଟିକେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଫୁଟିଲେ ମୁଁ ଏପଟରେ କିଛି ଧନିଆ ପତ୍ର ରଖିଛି କାଟିକି। ସେ ମସଲା ଟିକେ ନ ଇଏ କରିବା ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ ଭଲ ଲାଗିବନି। ଟିକେ ଫୁଟିଲା, ତାପରେ ମୁଁ ରଖିଛି ଏପଟରେ କାଟିକି ଧନିଆ ପତ୍ର, ଧନିଆ ପତ୍ରଟାକୁ ପକାଇଦେବା। ଧନିଆ ପତ୍ର ହେଇଗଲା, ତାପରେ ତରକାରୀ ରେଡ଼ି। ତାପରେ ଏପଟରେ ବସେଇଛି ମୁଁ ଡାଲି। ଡାଲି ଏପଟରେ ବସେଇ ଦେଇଥିଲି, ଡାଲି ବି ସିଝିଗଲାଣି। ତାପରେ ଡାଲି ଫୁଟେଇବା ପାଇଁ ମୁଁ ନେଲି କଢ଼ା, ବସେଇଦେଲି। କଢ଼ାରେ ଟିକେ ତେଲ ପକାଇଦେଲି। ତେଲ ପକାଇକିନି 2ଟା ଲଙ୍କା ଆଣିଛି, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ବି ଆ ସାଙ୍ଗରେ ପକାଇଦେଲି। ପକାଇଦେବା ଭିତରେ ଟିକେ ତାତିଲା, ତାପରେ 2ଟା ଦେଇଦେଲି ଜିରା। ଯିଏ ଫୁଟଣ ନାହିଁ, ତେଣୁ ଜିରା ଦେଇଦେଲି। ଜିରାଟା ଦେଇଦେଲି ଦେଖନ୍ତୁ। ତାପରେ ମୁଁ ଆଗ ହେଇଗଲା, ତାପରେ ପିଆଜ ରଖିଛି କାଟିକି ଟିକେ, ପିଆଜ ଟିକେ ପକାଇଦେଲି। ପିଆଜ ଟିକେ ଭାଜି ହେଇଗଲା ଦେଖିବେ, ଅଧା ଭାଜିଦେଲି। ଭାଜି ଦେଇକି ତାପରେ ପକାଇଦେଲି କ'ଣ ନା କାଟିକି ରଖିଥିବା ଟମାଟର ଟିକେ। ଟମାଟର ଟିକେ ହେଇଗଲା ଦେଖନ୍ତୁ। ତାପରେ ମୁଁ ତାକୁ ହେଇଗଲେ ତାପରେ ଢାଳିଦେବି ଡାଲି। ଦେଖନ୍ତୁ, ଏମିତି ଥରେ ଡାଲି ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ତାପରେ ହେଇଗଲା ଆମର ଡାଲି। ଡାଲି ଟିକେ ଫୁଟିଲା, ତାପରେ ଆକୁ ବାହାର କରିଦେବା ଗୋଟେ ଜାଗାରେ। ଦେଖନ୍ତୁ, ଟିକେ ସମୟ ଛାଡ଼ିଦେବେ ଫୁଟିବା ପର୍ଯ୍ୟନ୍ତ, ତାପରେ ବାହାର କରିଦେଲି ମୁଁ। ଫୁଟି ସାରିଲା, ବାହାର କରିଦେଲି ଡାଲି। ଡାଲି ମୋର ରେଡ଼ି ହେଇଗଲା। ତାପରେ ମୁଁ ତେଲ କଢ଼ା ବସେଇଲି, କିଛି ଆଳୁ ପକାଇଲି। ତାପରେ ମୁଁ ଆକୁ କ'ଣ କରିବି ନା ଆଳୁ ବିନିସ୍ ମଞ୍ଜି ଚଚଡ଼ି କରିବି। ଆଉ ତା ପାଇଁ ନେଇଛି କିଛି ଆଳୁ କାଟିକି। ତାପରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା, ଇଏ ଲୁଣ ପକାଇଦେଲି। ପକାଇ ଦେଇକି ଆକୁ ଗୋଳେଇ ଦେବି। ଗୋଳେଇ ଦେଇକି ତାପରେ ଟିକେ ମସଲା ରଖିଥିଲି, ସେ ମସଲା ଦେଇଦେବି। ସେଇ ମସଲା ଜିରା, ଅଦା, ପିଆଜ, ଲଙ୍କା, ରସୁଣ ସବୁ ବାଟିକି ରଖିଥିଲି। ଧନିଆ ଧନିଆ, ଗୋଟା ଧନିଆ ତାପରେ ବାଟିକି ରଖିଥିଲି, ଦେଇଦେଲି। ଦେଇ ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ହେଇଗଲା ଶୁଖିଲା। ତାପରେ ମୁଁ ଯେଉଁ ବିନିସ୍ ମଞ୍ଜି ଛଡ଼େଇକି ରଖିଛି, ତାକୁ ଆ ସାଙ୍ଗରେ ପକାଇଦେବା। ଦେଖନ୍ତୁ, ପକାଇଦେଲି। ତାପରେ ହେଇଗଲା ଆମର ଇଏ। ଆକୁ ଗୋଳେଇ ଦେବି କିଛି ସମୟ। ଗୋଳେଇକି ଅଳ୍ପ ଟିକିଏ ଖଣ୍ଡ ପାଣି ଦେବି। ଦେଖନ୍ତୁ କେମିତି ହେଇଗଲା। ଟିକିଏ ପାଣି ଦେବି, କାହିଁକିନା ବିନିସ୍ ମଞ୍ଜି ସିଝିବନି। ଆଳୁ ତ କମ୍ ଇଏ ହେଇଗଲାଣି, ସିଝିଗଲାଣି। ତାପରେ ପକାଇଦେଲି ଟମାଟର। ଆକୁ ଟିକେ ଗୋଳେଇକିନି କିଛି ସମୟ ଘୋଡ଼େଇ ଦେବ। ଘୋଡ଼େଇ ଦେବା ପରେ ତାପରେ ଦେଖନ୍ତୁ, ମୁଁ ଆଉ ତ ଏଠି ଗୋଳଉଛି, ଘୋଡ଼େଇ ନେଇ। ଆପଣମାନେ ଘୋଡ଼େଇ ଦେବେ। ଦେଖନ୍ତୁ, ତାପରେ ଇଏ ହେଇଗଲା। ତାପରେ ବିନିସ୍ ଟିକେ ହେଇଗଲେ ପାଣି ଟିକେ ଦେଇଦେବା। ପାଣି ଟିକେ ଦେଇଦେଲେ ତାପରେ ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଛାଡ଼ି ଦେଇ ସାରିଲା ପରେ ଦେଖନ୍ତୁ, ବାହାର କରିଦେବେ ଢାଙ୍କଣ। ଦେଖନ୍ତୁ କେମିତି ହେଇଗଲା। ହେଇଗଲା ଆମ ତରକାରୀ ରେଡ଼ି। Thank you. କାହାକୁ କାହାକୁ ଭଲ ଲାଗିଲା?